ଜଗତସିଂହପୁର ଜିଲ୍ଲାର ଅନ୍ୟତମ ସୁନାମଧନ୍ୟ ତିର୍ତ୍ତୋଲ ଆଦିକବି ସାରଳା ଦାସ କଲେଜରେ ଏନ୍ସିସି ଆଲୁମିନି ମିଟ୍ ଦୁଇ ହଜାର ବାଇଶ ଅନୁଷ୍ଠିତ ହୋଇଯାଇଛି ଉଣେଇଶହ ଅନେଶତ ମସିହାରେ ତିର୍ତ୍ତୋଲ କଲେଜରେ ଏନ୍ସିସି ପ୍ରତିଷ୍ଠା କରାଯାଇଥିବା ବେଳେ ଏଥିରେ ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇ ବିଭିନ୍ନ ସେବାମୂଳକ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିଲେ ଦେଶର କୋଣ ଅନୁକୋଣରେ ନିଜକୁ ସୀମା ସୁରକ୍ଷା ବାହିନୀ ସେନାବାହିନୀ ବିଭିନ୍ନ ପୋଲିସ ଫୋର୍ସ ସହ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିବା ତିର୍ତ୍ତୋଲ କଲେଜର ପୁରାତନ ଏନ୍ସିସି କ୍ୟାଡେଟ୍ମାନେ ଏକାଠି ହୋଇ ଆଜି ଏନ୍ସିସି ଆଲୁମିନି ମିଟ୍ ଦୁଇହଜାର ବାଇଶ ପାଳନ କରିଥିଲେ ଆଜି ଏଥିପାଇଁ କଲେଜ ପରିସରରେ ଥିବା ଏନ୍ସିସି କାର୍ଯ୍ୟାଳୟ ସମ୍ମୁଖରେ ଏକ ମନୋରମ ଉତ୍ସବ ପାଳନ କରାଯାଇଥିଲା ଏଥିରେ ତିର୍ତ୍ତୋଲ କଲେଜ ଅଧ୍ୟକ୍ଷ କ୍ୟାପ୍ଟେନ୍ ଜ୍ଞାନସ କୁମାର ସାମନ୍ତରାୟ ଅବସରପ୍ରାପ୍ତ ପୋଲିସ ଅତିରିକ୍ତ ଆରକ୍ଷୀ ଅଧିକ୍ଷକ ପ୍ରଦୀପ୍ତ କୁମାର ଜେନା ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଏସ୍କେ ମହାନ୍ତି ଏନ୍ସିସି କମାଣ୍ଡିଂ ଅଧିକାରୀ ପ୍ରଣବ କାତି ଚୌଧୁରୀ ଏନ୍ସିସି ଆଲୁମିନି ଆସୋସିଏସନର କନଭେନର ଦୁଷ୍ମନ୍ତ କୁମାର ବାରିକ ପ୍ରମୁଖ ଯୋଗଦେଇ ସମାରୋହକୁ ଉଦ୍ଘାଟନ କରିବା ସହ କଲେଜର ଏନ୍ସିସି କ୍ୟାଡେଟ୍ମାନଙ୍କ ଦେଶ ଗଠନରେ ଉଲ୍ଲେଖନୀୟ ଅବାଦନ ଥିବାବେଳେ ତିର୍ତୋଲ କଲେଜର ଉନ୍ନତିମୂଳକ କାର୍ଯ୍ୟରେ ଆଲୁମିନି ଗୁରୁତ୍ୱପୂର୍ଣ୍ଣ ସହଭାଗିତା ଯୋଗାଇ ଦେବାକୁ ଆହ୍ୱାନ ଜଣାଇଥିଲେ সমারোহ অবসরের জাতীয় সঙ্গীত গান করা দিবগত সহপাঠীপা নীরব প্রার্থনা ওড়িশী নৃত্য আদি পরিবেষণ করা তীর্থল কলেজ কৃতি এন ক্যাডেট মানক ফটো গ্যালে প্রদর্শন করা কৃতি ক্যাডেট মারু পুরস্কার প্রদান করা উৎসবের যোগদা বিশিষ্ট অতিথি মানুষ মোমেটমেট দিয়ে সম্বর্ধিত করা তীর্থল কলেজ এনসি সি সুমন কুমার ভৈ ধন্যবাদ অর্পণ করে ଉତ୍ସବ ପରିଚାଳନାରେ ଶ୍ରୀକାନ୍ତ ଦାସ ହେମନ୍ତ ପରିଡ଼ା ସୁଭାଷ ଚନ୍ଦ୍ର ସାହୁ ଦିଲ୍ଲୀପ କୁମାର ସାହୁ ଅଂଶୁମାନ ଦାସଙ୍କ ସମେତ ଏନ୍ସିସି ଛାତ୍ରଛାତ୍ରୀମାନେ ପ୍ରମୁଖ ଭୂମିକା ତୁଲାଇଥିଲେ ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ ଓଡିଶା ଭଏ ଟ୍ୱେଣ୍ଟି ଫୋର